କିଛି ନ୍ୟାୟ ମିଳୁନାହିଁ, କ'ଣ ପାଇଁ ନାଳ ନର୍ଦ୍ଦମା ପାଇଁ ପଡ଼ିକି ରହୁଛନ୍ତି? କ'ଣ ଆପଣ ଯଦି ପଡ଼ିକି ରହିଲେ ଆପଣ ନ୍ୟାୟ ମିଳିଯିବ? ପଡ଼ିକି ରହିଲେ ନ୍ୟାୟ ମିଳିବ କି ନ ମିଳିବ ସେଇଟା ଡିଫରେଣ୍ଟ କଥା, ମୁଁ ତ ଆସିଛି ନ୍ୟାୟ ପାଇବା ପାଇଁ। ଆଉ ମୁଁ କ'ଣ ଦେଖିଥିଲି ନାଳ ଅଛି ମୁଁ ଆଇବିନି ନା, ଖରା ବର୍ଷାରେ ବସିବିନି, ଏସବୁ ତ ମୁଁ ଭାବିନି। ମୁଁ ଏବେ ଦିନେଶକୁ ଭଲ ପାଇଥିଲେ, ଦିନେଶଙ୍କ ଦ୍ୱାରା ଏମିତି ବସିବେ ବୋଲି ଆପଣ ଭାବିଥିଲେ? ଯେତେବେଳେ ମୁଁ ଭଲ ପାଇଥିଲି ମୁଁ ସେ ଜିନିଷ କିଏ ଭାବିଥାଉଛି କି ଏମିତି ଆସିକି ଯଦି ଦାଣ୍ଡପିଣ୍ଡାରେ ବସିବ ଏମିତି ଧୋକା ଦେବ ହେଲେ ତ କିଏ ହେଲେ ମାନେ କାହାକୁ ଭଲ ପାଇନଥାନ୍ତା। ଆଉ ମୁଁ ତ ତାକୁ ବହୁତ ଭରସା କରିଥିଲି, ଆଉ ଯେଉଁ ଭରସା ଯେଉଁ ଟାଇପ୍ର ଆପଣ ଦେଖୁଥିବେ ଭିଡ଼ିଓ, ଆପଣ ଦେଖୁଥିବେ ଭିଡ଼ିଓ ଯେତିକି ଆପଣଙ୍କୁ ମୁଁ ଦେଇଛି ଭିଡ଼ିଓ ଫଟୋ, ଆପଣଙ୍କୁ ଲାଗୁଛି କି ଏ ଟାଇପ୍ ମୁଁ ଭାବିପାରି କି ଏ ଟାଇପ୍ର ଇଏ ମୋ ସାଙ୍ଗରେ କରିଥିବ କରିପାରିବ ବୋଲି? ମୁଁ କ'ଣ ଭାବି କେତେ ପ୍ରକାର ଆପଣ ଦେଖୁଥିବେ ଆମ ଭିତରେ କେତେ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା, କେତେ କେୟାରିଂ ଥିଲା, ଆପଣ ତ ସବୁ ଦେଖେଇଛି। ତା ବାଦେ ବି ଯଦି ଜଣେ ଏ ଟାଇପ୍ର ହେଇଛି ତ ବିକଜ୍ ଅଫ୍ ତାଙ୍କ ଫ୍ୟାମିଲି, ତାଙ୍କର ଯେଉଁ ମାଆ ଅଛନ୍ତି ଆଉ ତାଙ୍କ ମାମୁଁ ଅଛନ୍ତି, ଏଇମାନଙ୍କର ଯୋଗୁରୁ ହିଁ ଦିନେଶର ଲାଇଫ୍ ଖରାପ ହେଇଛି ଆଉ ଦିନେଶର କ୍ୟାରିୟର୍ ଖରାପ ହେଇଛି, ସମାଧାନ ହେଉନି। ଆଉ ଯଦି କୋର୍ଟରେ ଯଦି ଛିଡ଼ିଲା କି ମୁଁ ୱେଟ୍ କରିଛି କେମିତି ମୋତେ ଗୋଟେ ସ୍ତ୍ରୀର ମାନ୍ୟତା କେମିତି ସେ ଦେଇକି ତା'ର ଯେଉଁ ଭୁଲ ଅଛି ସେ କେମିତି ଦୁଇ ଜଣ ଆମର ଯାହା ବି ଭୁଲ ଅଛି କେମିତି ସେଇଟାକୁ ସମାଧାନ କରିବା ପାଇଁ ଟ୍ରାଏ କରୁ, ମୋତେ ଯେମିତି ଗୋଟେ ସ୍ତ୍ରୀର ମାନ୍ୟତା କେମିତି ମିଳୁ ବୋଲିକି ମୁଁ ଚାହୁଁଛି। ବଟ୍ ସେ ଟାଇମ୍ରେ ଯଦି ସେ ସ୍ତ୍ରୀର ମାନ୍ୟତା ନ ଦେଇକି ତାଙ୍କେ ଯଦି ଚାହିଁବେ ଯେଉଁ କହୁଛନ୍ତି 10 ବର୍ଷ ଜେଲ୍କୁ ମୁଁ ପଳେଇ ପଛେ ତତେ ବାହାହେବିନି, ସେ ଟାଇମ୍ରେ ମୁଁ ଆଜ୍ଞା ସେ ଜେଲ୍କୁ ଗଲା ପରେ ଆଉ ସେ ଜିନିଷ ମୁଁ ଶୁଣିବାର ନାହିଁ, କାହିଁକିନା ମୋର ଯେତିକି ଇଜ୍ଜତ ଗଲା ଯାହା ଗଲା ଆଉ ତ ମୋ ଇଜ୍ଜତ ଫେରିବନି। ତ ସେଥିଯୋଗୁଁରୁ ଏବେ ଟାଇମ୍ ଅଛି ସେ ଠିକ୍ ଠିକ୍ ଜିନିଷକୁ ବୁଝନ୍ତୁ ଆଉ ଯାହା ବି ମାନେ ଏବେ ଯଦି ଆପଣଙ୍କ ପାଖକୁ ଆସିବେ ଆପଣ ଗ୍ରହଣ କରିବେ ଦିନେଶକୁ? କାହିଁ ଗ୍ରହଣ କରିନି ଆଜ୍ଞା, ଗ୍ରହଣ ତ ଅବଭିୟସ୍ଲି କରି ମୁଁ ବି ତାଙ୍କର ଗୋଟେ ମାନେ ୱାଇଫ୍ ହେବି, ଆଉ ଯେହେତୁ ମୋର ଯେତିକି ଦାଗ ଲାଗିଛି ଯଦି ତାଙ୍କେ ଆକ୍ସେପ୍ଟ କରିକି ଏ ଜିନିଷଟା ମୋତେ ସ୍ତ୍ରୀର ମାନ୍ୟତା ଯଦି ଦେବେ ସବୁ ଜିନିଷ ଦାଗ ମୋର ହଟିଯିବ, ଆଉ ମୋ ପିଲାର ଯେଉଁ ମୋର ଯାହା ମାନ ମର୍ଯ୍ୟାଦା ଯାଇଛି ସେଇଟା ମୋତେ ଫେରିଯିବ, ଆମେ ତିନି ଜଣ ଖୁସିରେ ରହିପାରିବୁ। ଦେଖନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଯେଉଁ କେକ୍ ଖାଇବାର ଯେଉଁ ବାହାରୁ ଯାଇଛନ୍ତି କେମିତି କେକ୍ କାଟିକି ମୋ ଶ୍ୱଶୁର ତାଙ୍କର ଫ୍ରେଣ୍ଡକୁ ଖୁଆଉଛନ୍ତି, ମୋ ଶାଶୁର ଫ୍ରେଣ୍ଡକୁ ଖୁଆଉଛନ୍ତି, ଆଉ ଶାଶୁ କେମିତି ଆଉ କାହାକୁ ଖୁଆଉଛନ୍ତି, ସବୁ ଏଇ ଜିନିଷ ଯେଉଁ ଏସ୍ ମଜା ଯେଉଁ କରୁଛନ୍ତି ଯାଇ କେକ୍ କଟିଂ କରୁଛନ୍ତି, ଆଙ୍କାଣେ କେଉଁ ଟାଇପ୍ର ଦୁଃଖରେ ଅଛନ୍ତି ଆପଣଙ୍କୁ ମୁଁ ଦେଖେଇବି, କେତେ ଦୁଃଖରେ ଅଛନ୍ତି ଆଉ କ'ଣ କ'ଣ କରୁଛନ୍ତି କାହା ଘରେ ରହିକି, ଏସବୁ ଜିନିଷ ଆପଣଙ୍କୁ ମୋ ପାଖରେ ଯାହା ଫଟୋ ଅଛି ଫଟୋ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ ଆଙ୍କାଣେ କେମିତି ବାହାରୁ ଯାଇକି କେଉଁ ଟାଇପ୍ର ଦୁଃଖରେ ଅଛନ୍ତି, ଆଉ କେଉଁ ଟାଇପ୍ର ଦିନେଶର ଫ୍ୟାମିଲି ଭାଙ୍ଗି ପଡ଼ିକି ଯାଇକି କେଉଁଠି ଲୁକିକି କେମିତି ଏସ୍ କରୁଛନ୍ତି, ଏ ଜିନିଷ ସବୁ ଆପଣଙ୍କୁ ଦେଖେଇବି।